ଇଏ ହେଉଛି ସବୁଠାରୁ ଗୋଟେ ବଡ ପରିବର୍ତ୍ତନ, କାରଣ ଲଗାତାର ଭାବରେ ଆମେ ଯେମିତି ଦେଖୁଥିଲେ ଗୋଟେ ବଡ ବ୍ୟବଧାନ ଭିତରେ ଗୋଟେ ପରିବର୍ତ୍ତନ ଆସିଛି। ଏବଂ ଆଜି ଯେଉଁ ଭାବି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆଜି ଶପଥ ପାଠ ନେବେ। ତା ପୂର୍ବରୁ ସକାଳୁ ତାଙ୍କ ଶୁଭେଚ୍ଛୁଙ୍କ ସହିତ ସେ ଭେଟିଥିଲେ, ତାଙ୍କ ମାଟିର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଭେଟିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସ୍ଥାନ, ଭୁବନେଶ୍ୱର 9 ସ୍ଥାନ ବୁଲି ଯେଉଁ ସଂଗ୍ରାମୀମାନେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ଯଦି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଁ ବର୍ତ୍ତମାନ ମେ ଫେୟାର ଅଛି, ଇଏ ହେଉଛି ତାର ଦୃଶ୍ୟ। ମେ ଫେୟାରକୁ ବର୍ତ୍ତମାନ ସୁଦ୍ଧା ସେ ସାତଟି ସ୍ଥାନରେ, କ୍ଷମା କରିବେ, 7 ସ୍ଥାନରେ ବର୍ତ୍ତମାନ ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଲେଣି। ଏବଂ ଇଏ ହେଉଛନ୍ତି ମହାନ ବିପ୍ଳବୀ ଧରଣୀଧର ନାୟକ ଭୂୟାଁ, ଯିଏକି କେନ୍ଦୁଝର ମାଟିର ଗୌରବ। ଇଏ ହେଉଛନ୍ତି ମୋହନ ମାଝୀ, ଯିଏ ରହିଛନ୍ତି ଭାବି ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ କେନ୍ଦୁଝର। ଆଉ ଇଏ ଏଇ ଯୋଉ ଷ୍ଟାଚ୍ୟୁ ପାଖରେ ମୁଁ ବର୍ତ୍ତମାନ ଅଛି, ଧରଣୀଧର ଭୂୟାଁ, ସେ ହେଉଛନ୍ତି ଭୂୟାଁ ସମାଜର, ଆଦିବାସୀ ସମାଜର ଜଣେ ବୀର ନେତା ଥିଲେ, ବଡ଼ ବିପ୍ଳବୀ ନେତା ଥିଲେ। ତାଙ୍କୁ ସିଏ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଡ଼ ବଳିଦାନ ଥିଲା, ତାଙ୍କ ପାଇଁ ଜିଲ୍ଲା ମଧ୍ୟ ଗୌରବ ଅନୁଭବ କରେ, ସେ ଗୋଟେ ଗୌରବ ବିପ୍ଳବୀ ମଧ୍ୟ। ଇଏ ହେଉଛି ଏଠିକି ସେ ଆଉ କିଛି ସମୟ ମଧ୍ୟରେ ଆସିବେ, ଯେହେତୁ ସେ ବର୍ତ୍ତମାନ ବାଣୀବିହାରରୁ ବାହାରି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ଆସିବେ ଏବଂ ଏଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏଠି ମଧ୍ୟ ସେ ଆଶୀର୍ବାଦ ନେବେ। ଆମେ ଯଦି ଦେଖିଛେ, ଯେତେବେଳେ ବିଜେପି ପୂର୍ବରୁ କହିଥିଲା ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ସାହିତ୍ୟ କଥା, ଓଡ଼ିଆ ସଂସ୍କୃତି କଥା, ସବୁ କିଛି ଝଲକ ଆଜି ଦେଖିବ, କାରଣ ଇଏ ହେଉଛି ଗୋଟେ ଭବ୍ୟ ଦିନ ବା ଭବ୍ୟ ସମାବେଶ ରହୁଛି, କାରଣ ଆଜି ଶପଥ ପାଠ କରିବେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେଉଁମାନେ ଏଠି ଅଛନ୍ତି। ଆଜ୍ଞା, ଆପଣ ଏଠିକି ଆସିଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଯେହେତୁ ତାଙ୍କ ମାଟିର ଇଏ ହେଉଛନ୍ତି ଗୌରବ ଏବଂ ଗର୍ବ, ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପୂଜ୍ୟପୂଜା ଅଧିକାରୀ ତଥା ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ନବନିଯୁକ୍ତ ମୁଖ୍ୟମନ୍ତ୍ରୀଙ୍କର ନିଜ ଜନ୍ମମାଟି କେଉଁଝରର ବରପୁତ୍ର ହେଲେ ବିପ୍ଳବୀ ଧରଣୀଧର ନାୟକ ଭୂୟାଁ, ଯାହାଙ୍କୁ ଧରଣୀଧର ଭୂୟାଁ କୁହାଯାଏ। ତାଙ୍କର ଏଠି ପୂର୍ଣ୍ଣାବ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି, ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନର ଯିଏ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ମଧ୍ୟ ଅବଦାନ ଥିଲା। ତେଣୁ ବର୍ତ୍ତମାନ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂକଳ୍ପ, ଶପଥ ଗ୍ରହଣ କରିବା ପୂର୍ବରୁ ପ୍ରତ୍ୟେକ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ଆମ ପୂର୍ବପୁରୁଷଙ୍କର ଆଶୀର୍ବାଦ ଗ୍ରହଣ କରି ସେ ପୁଣି ଆଜି ତାଙ୍କର ନୂତନ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ସୌଜନ୍ୟତା ଦୃଷ୍ଟିରୁ, ବିଭାଗ ତରଫରୁ, ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଏଠି ମୁଁ ଉପସ୍ଥିତ ରହିଛି। ତାଙ୍କ ମାଟିର ପୁଅ କେବେ ଭାବି ବି ନଥିଲେ, କେନ୍ଦୁଝର ମାଟିର ପୁଅ ସେ ଆଜି ଭାବି ମୁଖ୍ୟମନ୍ତ୍ରୀ ହେବେ, ଆଉ କିଛି ସମୟର ଅପେକ୍ଷା ଶପଥ ପାଠ ଗ୍ରହଣ କରିବେ, ଆଉ ସେ ମଧ୍ୟ ଏଠାକୁ ଆସୁଛନ୍ତି। ଏବଂ ଯେହେତୁ ତାଙ୍କର କେନ୍ଦୁଝର ମାଟିର ଗର୍ବ ଗୌରବ କହିଲେ ବୁଝାଏ, ତେଣୁକରି ସେ ଏଠିକି ଆସୁଛନ୍ତି। ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ ତାଙ୍କୁ ଭେଟି କ'ଣ କହିବେ? ଅନ୍ତତଃ ପକ୍ଷେ ଯିଏ ଯେଉଁ ମାଟିର ପୁଅ, ଯିଏ ମୁଖ୍ୟମନ୍ତ୍ରୀ ହେବେ କି କୌଣସି ପଦବୀରେ ଯିଏ ମାନେ ଯୋଗ ଦେବାକୁ ଯିବେ, ଅନ୍ତତଃ ପକ୍ଷେ ସେ ମାଟି ଧନ୍ୟ ହେବ। ତେଣୁ କଥା ହେଉଛି ଏକ ନିରନ୍ତର ପ୍ରକ୍ରିୟା, ସରକାର ଗଠନ ହେଲା ପରେ ବିଧାୟକ ଦଳର ନେତା ନିର୍ବାଚିତ ହେଲା ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନିର୍ବାହ କରନ୍ତି ଏବଂ ଯେଉଁ ଅଞ୍ଚଳର ସେ ବରପୁତ୍ର ହୋଇଥାନ୍ତି ବା ଯେଉଁ ଅଞ୍ଚଳର ବାସିନ୍ଦା ହୋଇଥାନ୍ତି ସେ ଅଞ୍ଚଳ ଲୋକ ଆପେ ଆପେ ଖୁସି ହେବା ସ୍ୱାଭାବିକ। ତେଣୁ ବିପ୍ଳବୀ ଧରଣୀଧର ଭୂୟାଁ କେଉଁଝର ମାଟିର ଗର୍ବ ଗୌରବ ଏବଂ କେଉଁଝର ମାଟି ପାଇଁ ତାଙ୍କର ଅତୁଳନୀୟ ତ୍ୟାଗ ରହିଥିଲା ଏବଂ ସେହି ତ୍ୟାଗକୁ ଅନୁକରଣ କରି ପରବର୍ତ୍ତୀ ଅବସ୍ଥାରେ ସରକାର ତାଙ୍କ ନାଁରେ ଧରଣୀଧର ସ୍ୱୟଂ ସ୍ୱାସ୍ଥ୍ୟ ମହାବିଦ୍ୟାଳୟ କରିଥିଲେ ଏବଂ ଯେଉଁଟାକି ଏବେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ନେଇଛି ଏବଂ ଧରଣୀଧର ମେଡିକାଲ କଲେଜ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା ହୋଇଛି ଏବଂ ଧରଣୀଧର ହେଉଛନ୍ତି ପ୍ରବାଦ ପୁରୁଷ ଏବଂ ସେ ହେଉଛନ୍ତି କେଉଁଝରର ଗର୍ବ ଏବଂ ଗୌରବ ପ୍ରତୀକ, ଗୌରବର ପ୍ରତୀକ। ଭୂୟାଁ ସମାଜ ପାଇଁ ସେମାନେ ସ୍ୱାଭାବିକ ଖୁସି ହେବେ। ଆଜି ସକାଳେ ଭୂୟାଁ ସମାଜର କର୍ମକର୍ତ୍ତାମାନେ ସଭ୍ୟବୃନ୍ଦ ଆସିଥିଲେ ଏଠି, ସେମାନେ ଏଠି ଉତ୍ସବ ପାଳନ କରିଛନ୍ତି, ପରସ୍ପରକୁ ମିଠା ଖୁଆଇ ଆଦି ଧନ୍ୟବାଦ ଅର୍ପଣ କରିଛନ୍ତି। ଏଇ ପଥର ବନ୍ଧରେ ବୁଲି ବୁଲି କାମ କରେ, କହିଲା ସିଏ ଆମକୁ ଯାଇ ଟିକେ ଦେଖା କରିବ, ଆଉ କୋଉଠିକି ତ କିଛି କହିନାହାନ୍ତି, ଏ ସାର୍ଙ୍କୁ ବରାଦ ଦେଇଛନ୍ତି। ଓଡ଼ିଶାର ଅନ୍ୟତମ କର୍ଣ୍ଣଧାର ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଭଞ୍ଜଦେଓ, ମହାରାଜା ରାମଚନ୍ଦ୍ର ମର୍ଦ୍ରାଜ ଦେଓ ଏବଂ ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ସେମାନଙ୍କର ପ୍ରତିମୂର୍ତ୍ତି ପ୍ରଦାନରେ ମାଲ୍ୟାର୍ପଣ କରିବା ସହିତ ଶହୀଦ ବିର୍ସା ମୁଣ୍ଡା, ପଣ୍ଡିତ ରଘୁନାଥ ମୁର୍ମୁ ଏମାନଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କ୍ରମାନ୍ୱୟରେ କରି ଏହି ଜାଗାରେ ମଧ୍ୟ ତାଙ୍କର ନିର୍ଦ୍ଧାରିତ ସମୟରେ ପହଞ୍ଚିପାରିବେ।
ରଶ୍ମି ଆମେ ଯେମିତି ପୁରା ପ୍ରତିକ୍ରିୟା ନଉଥିଲେ, ଇଏ ହଉଛି ଭୂୟାଁ ସମାଜ ପାଇଁ ଗୋଟେ ବିରାଟକାୟ ଦିନ ଏବଂ ଭୂୟାଁ ସମାଜ ପାଇଁ ଗୋଟେ ଗର୍ବ ଗୌରବର ଦିନ। କାରଣ ଏଇ ମାଟିର ଯିଏ ପୁଅ ରହିଛନ୍ତି, ଏ ମାଟିର ଯିଏ ସନ୍ତାନ ରହିଛନ୍ତି, ତାଙ୍କର କେନ୍ଦୁଝରବାସୀ ମଧ୍ୟ ବେଶ ଗର୍ବ ଅନୁଭବ କରୁଛନ୍ତି। କାରଣ ତାଙ୍କ ମାଟିର ପୁଅ ଆଜି ଭାବି ମୁଖ୍ୟମନ୍ତ୍ରୀ, ଆଉ କିଛି ସମୟ ଅପେକ୍ଷା ପରେ ସେ ଶପଥ ପାଠ ଗ୍ରହଣ କରିବେ ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଅନେକ ବିଜେପି ନେତା କର୍ମୀମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହୋଇଗଲେଣି। ଆଉ କିଛି ସମୟ ପରେ ଯିଏ ଭାବି ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଏଠାରେ ଆସିକି ପହଞ୍ଚିବେ ଏବଂ ସିଏ ଏବଂ ଏଠି ମାଲ୍ୟାର୍ପଣ ଦେବେ। ଇଏ ହେଉଛି ଦୃଶ୍ୟ। ଆଜି ପୁରା ଦିନ ଯଦି ଆମେ ଦେଖୁଥିଲେ, ସକାଳୁ ପ୍ରଥମେ ସେ ତାଙ୍କ ଶୁଭେଚ୍ଛୁଙ୍କ ସହିତ ଭେଟିଥିଲେ ଏବଂ ଶୁଭେଚ୍ଛୁଙ୍କ ସହିତ ଭେଟିବା ପରେ ତାପରେ ସେ ଯୋଉମାନେ ଅଛନ୍ତି ସଂଗ୍ରାମୀମାନେ ଅଛନ୍ତି ତାଙ୍କୁ ଭେଟିଥିଲେ। ସଂଗ୍ରାମୀମାନଙ୍କ ଯୋଉ ପ୍ରତିମୂର୍ତ୍ତି ଅଛି ସେଠାରେ ସେ ମାଲ୍ୟାର୍ପଣ କରିଥିଲେ। ଗୋଟିଏ ପରେ ଗୋଟିଏ ସ୍ଥାନ ସେ ଯାଉଛନ୍ତି। ପ୍ରଥମେ ଗୋପବନ୍ଧୁ ଛକ ଯାଇଥିଲେ ଏବଂ ସେଠାରେ ପଣ୍ଡିତ ଗୋପବନ୍ଧୁଙ୍କୁ ମଧ୍ୟ ମାଲ୍ୟାର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଯେମିତି ଦେଖୁଥିଲେ ସେ ଆସିକି ଗଭର୍ଣ୍ଣର ହାଉସ୍ରେ ମଧୁବାବୁଙ୍କ ପାଖରେ ମାଲ୍ୟାର୍ପଣ କରିଥିଲେ। ଇଏ ହେଉଛି ପୁରା ଦୃଶ୍ୟ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ସେ ଏଠାରେ ଆସିକି ପହଞ୍ଚିବେ। ମେଫେୟାର ଛକରେ ଥିବା ଧରଣୀଧର ଭୂୟାଙ୍କ ଷ୍ଟାଚ୍ୟୁ ପାଖରେ ପହଞ୍ଚିବେ ଏବଂ ଏଠାରେ ସେ ମାଲ୍ୟାର୍ପଣ ଅର୍ପଣ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।